ବଙ୍କ ଉଦ୍ଧାର ନାଁରେ ଲାଗିଲା ଚୂର୍ଣ୍ଣ, ଚଳୁ କରିଦେଲେ ଅର୍ଥ, ସଲା ସୁତୁରାରେ ମିଳିମିଶି ଅର୍ଥ କରିଛନ୍ତି ହରିଲୁଟ୍। କଟକରେ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଯୋଜନାରେ ହୋଇଛି ଅନିୟମିତତା, ଏପରି ଅଭିଯୋଗ ଆଣି ଲୋକାୟୁକ୍ତଙ୍କ ନିକଟରେ ଫେରାଦ ହୋଇଛନ୍ତି ସୂଚନା ଅଧିକାର କର୍ମୀଙ୍କ ସହ ସ୍ଥାନୀୟ ବାସିନ୍ଦା। ସେମାନଙ୍କ ଅଭିଯୋଗ ଅନୁଯାୟୀ ଏହି କାର୍ଯ୍ୟ ପାଇଁ 5 କୋଟି ଟଙ୍କା ଆସିଥିଲା, ଯାହାକି ସହରର ଡ୍ରେନ୍ମାନଙ୍କରୁ ପଙ୍କ ଉଦ୍ଧାର କାର୍ଯ୍ୟରେ ବିନିଯୋଗ ହେବ ଏବଂ ଏହି କାର୍ଯ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ସ୍ଥାନୀୟ ଶ୍ରମିକମାନଙ୍କୁ ଦିଆଯିବାର ଉଲ୍ଲେଖ ରହିଛି। କିନ୍ତୁ କଟକ ମହାନଗର ନିଗମ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମିଶି ଏହାକୁ କୌଣସି ସ୍ଥାନୀୟ ଲୋକଙ୍କୁ ନ ଦେଇ ମହାନଗର ନିଗମର କର୍ମଚାରୀମାନଙ୍କ ଦ୍ୱାରା କରାଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଉନ୍ନତି ଯୋଜନାରେ କଟକ ସହର ପାଇଁ 5 କୋଟି ଟଙ୍କା ଆସିଛି। ସେଇଟା ଆପଣଙ୍କର 18/4/2020 ମସିହାରୁ ଏଇଟା ଲେଟର୍ ହେଲା ପରେ ବର୍ତ୍ତମାନ ବର୍ଷା ସିଜିନ୍ରେ ସେଇଟା ତାଙ୍କର ପଙ୍କଧାର କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟ SHG ଗ୍ରୁପ୍ ମାଧ୍ୟମରେ ପ୍ରବାସୀ ଶ୍ରମିକ କିମ୍ବା ୱାର୍ଡ଼ର ଶ୍ରମିକକୁ ଦେବା କଥା, କିନ୍ତୁ ଏଠି କ'ଣ ହୋଇଛି, କଟକ ମହାନଗର ନିଗମ ଅଧିକାରୀ ଏବଂ ଯେଉଁ SHG ଗ୍ରୁପ୍କୁ ଦିଆଯାଇଛି ତାଙ୍କ ମିଳିତ ମଧୁଚନ୍ଦିକାରେ କଟକ ମହାନଗର ନିଗମ ସେହି କର୍ମଚାରୀଙ୍କୁ ଲଗାଇ ଏଇଟା ପଙ୍କଧାର କାର୍ଯ୍ୟ କରୁଛନ୍ତି, ଆଉ ଏଇଟା କୌଣସି ଲୋକଲୋଚନକୁ ଆଣିନାହାନ୍ତି। ଏଇଟା ହେଉଛି ବସ୍ତି ବାସିନ୍ଦାମାନଙ୍କ ଲୋକଙ୍କୁ ଜଣାଇବା କଥା, ବସ୍ତିର ସମସ୍ତ SHG ଗ୍ରୁପ୍ମାନଙ୍କୁ ବସେଇକରି ଏଇଟା କାର୍ଯ୍ୟ ସ୍ଥିର କରିବା କଥା, କୌଣସି ପ୍ରକାର ଲୋକଲୋଚନକୁ ଆଣିନାହାନ୍ତି। ଏଇଟା SHG ଗ୍ରୁପ୍ମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଲୋକଲୋଚନକୁ ଆଣୁନାହାନ୍ତି। ଏହି ବିଷୟରେ ଆମେ ପଚାରିବାରେ ପଡ଼ିବ, ମୁଁ ନିଜେ ପଚାରିଛି ଏହି ବିଷୟରେ କାର୍ଯ୍ୟ କେତେ ହେଉଛି, କେତେ ଟଙ୍କା ହୋଇଛି, ୱାର୍ଡ଼ ଅଫିସରକୁ ଫୋନ୍ ଯୋଗେ ପଚାରିବାରୁ ୱାର୍ଡ଼ ଅଫିସର ଫୋନ୍ ଉଠାଉନାହାନ୍ତି, ଆଉ SHG ମହିଳାଙ୍କୁ ପଚାରିବାରୁ ସେ ମୋ ନାଁରେ ମିଥ୍ୟା ଅଭିଯୋଗ ମଧୁପାଟଣା ଥାନାରେ ଦେଇଥିଲେ, ତାପରେ ଏଇଟା ଆପୋଷ ବୁଝାମଣା ହେଲା, ତେଣୁ ଏ ନେଇ ମୁଁ ଆଜି ଲୋକାୟୁକ୍ତ ନିକଟରେ ଅଭିଯୋଗ କରିଛି। ଏମାନେ ଏହି କାର୍ଯ୍ୟକୁ ୱାର୍ଡ଼ ସ୍ତରରେ ସାର୍ବଜନୀନ ଟୋଟାଲ କରିନାହାନ୍ତି, ତ ୱାର୍ଡ଼ ଅଫିସର ବାବଦରେ ବି କିଛି ସୂଚନା ଅବଗତ କରୁନାହାନ୍ତି। ବସ୍ତି ଅଞ୍ଚଳରେ ରହୁଥିବା ଯେଉଁମାନେ ଆମର ବସ୍ତିରେ ଯେଉଁ ମୁରବୀ ଅଛନ୍ତି, ବସ୍ତିର ଯେଉଁ SHG ଅଛନ୍ତି, ସେମାନଙ୍କୁ ସାମିଲ କରିନାହାନ୍ତି। ଏହି କାମଟିକୁ ଏଇ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଯାହା ଗାଇଡ଼ଲାଇନ୍ ଅଛି UAI ର, ତାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି କାର୍ଯ୍ୟ କରୁଛନ୍ତି। ସେହି ବାବଦରେ ଆଜି ଅଭିଯୋଗ ପାଇଁ ଆମେ ଆସିଥିଲୁ ଲୋକପାଳଙ୍କ ପାଖକୁ, ଆଜି ଲୋକପାଳଙ୍କ ପାଖରେ ବି ଅଭିଯୋଗ କରିଛୁ। ଆମର କଟକ ମହାନଗର ନିଗମ ଆୟୁକ୍ତଙ୍କୁ ବି ଦେଇଥିଲୁ ମେମୋରାଣ୍ଡମ୍, ଏ ବାବଦରେ ଆଜି ଆସିଥିଲୁ ସେହି ବାବଦରେ ଅଭିଯୋଗ କରିବା ପାଇଁ। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ଦୁର୍ନୀତି, ସରକାରୀ ଅଫିସର ଏବଂ ସରକାରୀ ନେତାଙ୍କ ମଧୁଚନ୍ଦ୍ରିକାରେ ଆତ୍ମସାତ ହେଉଛି ଗରିବଙ୍କ ପାଇଁ ଆସିଥିବା ଟଙ୍କା। ପୂର୍ବରୁ ମଧ୍ୟ ବହୁ ଦୁର୍ନୀତି ସାମ୍ନାକୁ ଆସିଛି, ତେବେ ମହାମାରୀ କରୋନା ସମୟରେ ବି ଗରିବ ଲୋକଙ୍କ ପାଇଁ ଆସିଥିବା କାମକୁ ନିଜର ଅଧିକାରୀମାନଙ୍କ ଦ୍ୱାରା ହଡପ କରାଉଥିବା CMC ଅଧିକାରୀଙ୍କ କାର୍ଯ୍ୟକୁ ଘୋର ବିରୋଧ କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ବର୍ତ୍ତମାନ ଲୋକଙ୍କ କାମ ଧନ୍ଦା ଦେବା ପାଇଁକା ସରକାରଙ୍କର ଯୋଜନା କରିଛନ୍ତି, ଲୋକଙ୍କୁ ସହରାଞ୍ଚଳରେ କାମ ଯୋଗାଇ ଦେବେ, ଏବଂ ସେ କାମ ଯୋଗାଇବା ଯେଉଁ ଅର୍ଥ ଆସୁଛି ତାକୁ ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନେ ସେ ଟଙ୍କା କେମିତି ଲୁଟ୍ କରାଯିବ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ କଟକରେ ଆଜି ଯେଉଁ କେସ୍ ଆଜି ଆସିଛି, ଆମର ଜଣେ ସୂଚନାଧିକାରୀ କର୍ମୀ ଜିତେନ୍ଦ୍ର ସାହୁ ତାକୁ ବିରୋଧ କରିବାରୁ ତାଙ୍କୁ ଧମକ ଦେଇଛନ୍ତି, ପୁଣି ମହିଳାମାନଙ୍କୁ ବର୍ତ୍ତମାନ ସେଠି କାମ ଦିଆଯାଇଛି, ଟଙ୍କାଟାକୁ ମହିଳାମାନଙ୍କ ଥ୍ରୁରେ ଲୁଟ୍ କରାଯିବ, ଏବଂ ସେଠି ମହିଳାମାନଙ୍କୁ ମତେଇ ତାଙ୍କ ବିରୁଦ୍ଧରେ ଗୋଟେ FIR ଦେଇକି ତାଙ୍କୁ ହଇରାଣ କରାଇଲେ, ଯେ ଆମ ବିରୁଦ୍ଧରେ ତୁମେ ପ୍ରଚାର କରୁଛ, ଫଲ୍ସ FIR ଦେଲେ ତାଙ୍କୁ ଯେମିତି ଆଉ ତା ବିରୁଦ୍ଧରେ ନ କହିବେ। ତେଣୁ ଏଇ ଯେଉଁ ଦୁର୍ନୀତି ତଥ୍ୟ ଆମେ ପାଇଲୁ, ଆକୁ ନେଇକି ବର୍ତ୍ତମାନ ଲୋକାୟୁକ୍ତରେ କେସ୍ କରିଛୁ ତା'ର ଶୁଣାଣି କରିବା ପାଇଁ। କରୋନା ସମୟରେ ଗରିବ ଶ୍ରମିକଙ୍କ ପେଟରେ ଲାତ, ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଯୋଜନାରେ ସେମାନଙ୍କ ପାଇଁ ଆସୁଥିବା କାର୍ଯ୍ୟକୁ CMC ଅଧିକାରୀମାନେ ନିଜ କର୍ମଚାରୀମାନଙ୍କ ଦ୍ୱାରା କରାଇବା ଘଟଣାକୁ ବିରୋଧ କରୁଛନ୍ତି ସୂଚନା ଅଧିକାର କର୍ମୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।